ଘର ସହ ଜଳିଗଲେ ବୃଦ୍ଧ। ନବରଙ୍ଗପୁର ଜିଲ୍ଲା ଝରିକା ବୁଟିସର୍ଗୀ ଗାଁରେ ଘଟିଛି ଅଘଟଣ। ଶୀତ ପ୍ରକୋପରୁ ଜଳିଥିବା ନିଆଁରେ ଶୋଇଥିବା ଅବସ୍ଥାରେ ନିଜେ ଜଳିଗଲେ ବୃଦ୍ଧ। ମୃତକ ଅଭିକାରୀ ମାଳି। ଘଟଣାବେଳେ ଅନ୍ୟ ଏକ ଘରେ ତାଙ୍କ ପୁଅ ଏବଂ ବୋହୂ ଶୋଇଥିବା ବେଳେ ସେମାନେ ଅଗ୍ନିକାଣ୍ଡରେ ବର୍ତ୍ତି ଯାଇଛନ୍ତି। ଝରିକା ପୁଲିସ ପହଞ୍ଚି ଶବ ଜବତ କରିଛି। ଘର ସହ ଜଳିଗଲେ ବୃଦ୍ଧ। ନବରଙ୍ଗପୁର ଜିଲ୍ଲା ଝରିକା ବୁଟିସର୍ଗୀ ଗାଁରେ ଘଟିଛି ଅଘଟଣ। ଶୀତ ପ୍ରକୋପରୁ ବା ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଶୋଇଥିବା ଅବସ୍ଥାରେ ନିଜେ ଜଳି ଯାଇଛନ୍ତି ବୃଦ୍ଧ। ମୃତକ ହେଉଛନ୍ତି ଭିକାରୀ ମାଳି। ଘଟଣାବେଳେ ଅନ୍ୟ ଏକ ଘରେ ତାଙ୍କର ପୁଅ ଏବଂ ବୋହୂ ଶୋଇଥିବା ବେଳେ ସେମାନେ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି। ଏମିତି ଖାନା ପିନା ଦେଲୁ ଦିଦି, ଆରି ସେ ଭିତରକୁ ଶୋଇବାକୁ ଗଲା। ଆମେ ବି ଭିତରକୁ ଶୋଇଲୁ, ଶୋଇଲା ବେଳେ କେତେବେଳେ ସେ ପଡ଼ିଗଲା ଆମେ ଜାଣିପାରିଲୁ ନାହିଁ। ନିଦ ବେଳେ ଥିଲେ ସକାଳେ ଉଠାଇବା ବେଳକୁ ଦେଖିଲା ବେଳକୁ ସେ ପୋଡ଼ି ଯାଇଥିଲା। କେମିତି କେମିତି କରି କପାଟ ତିନି ଜଣ ହେଇକିନା କାଟିଲୁ। ଥାନାରେ ଏଫଆଇଆର ଦେଇକିନା ଏବେ ଆସିଛି ଦିଦି, ଏବେ ଆସିବେ ତାଙ୍କେ ଚେକ୍ କରିବା ପାଇଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜୟଶ୍ରୀ ଦାସ ରହିଛନ୍ତି। ଜୟଶ୍ରୀ, ଏଇ ଯେଉଁ ଅଘଟଣ କେମିତି ଘଟିଲା, ମାନେ ନିଆଁ କେଉଁଠି ଜଳୁଥିଲା, ସେ ଘର ଭିତରେ ଜଳୁଥିଲା, କେମିତି ବୃଦ୍ଧ ଜଳିଗଲେ କେମିତି? ଦେଖନ୍ତୁ, ଆମର ବେଲଗାଁ ପଞ୍ଚାୟତ ବୁଟିସର୍ଗୀ ଏଠାରେ ବିଳମ୍ବିତ ରାତିରେ ଗୋଟେ ଅଘଟଣ ଘଟିଛି, ଯୋଉଟାକି ଆମର ଭିକାରୀ ମାଳି ନାମକ ଜଣେ 55 ବର୍ଷୀୟ ବୃଦ୍ଧା ରାତ୍ରିରେ ଖାଇ ପିଇକି ଶୋଇବା ପାଇଁ ଯାଇଥିଲେ। ତ ଶୋଇବା ସମୟରେ ଅଧିକ ଶୀତ ପ୍ରକୋପରୁ ସେ ନିଆଁ ଜାଳିକି ଶୋଇଥିଲେ। ତ ତାଙ୍କ ପୁଅ ବୋହୂ ତାଙ୍କ ପାର୍ଶ୍ୱରେ ଥିବା ଗୋଟେ ଅଲଗା ରୁମ୍ଟେରେ ଶୋଇଥିଲେ। ତ ସେମାନେ ରାତିରେ କେତେବେଳେ ସେ ଯେହେତୁ ତଳେ ଶୋଇଥିଲେ, ତ ଯୋଉ ବିଛଣାରେ ନିଆଁ ଲାଗିଯାଇଥିଲା ଆଉ ବୃଦ୍ଧ ଜଣଙ୍କ ପୋଡି ହେଇଯାଇଥିଲେ। ତ ସକାଳୁ ପୁଅ ଯେତେବେଳେ ଗାଧୁଆ ପାଧୁଆ ସାରିକି ପୁଣି ଥରେ ବାପାଙ୍କୁ ଚା ପିଆ ନିମନ୍ତେ ଉଠେଇବାକୁ ଯାଇଥିଲେ, ତ ଦେଖି ମାନେ ସ୍ମେଲ୍ ଜାଣିପାରିଥିଲେ ଯେ ବାପା ମାନେ ଭିତରେ କିଛି ଗୋଟେ ଅଘଟଣ ଘଟିଛି। ଘରଟା ଯେତେବେଳେ ଜଳିଗଲା ସେତେବେଳେ କିଛି ଜଣାପଡ଼ିଲାନି, କାହାକୁ କିଛି ଜଣାପଡ଼ିଲାନି? ଘରଟା ତ ଜଳିଥିବ ମାନେ ତ ନିଆଁ ତ ବାହାରକୁ ଆସିଥିବ ନା? ଯେହେତୁ ଘର ଠାରୁ ଅଳ୍ପ ଟିକେ ଦୂରରେ ପୁଅର ରୁମ୍ଟା ଥିଲା, ତ ସେମାନେ ବି କବାଟ ବନ୍ଦ କରିକି ଶୋଇଥିଲେ ଆଉ ବାପା ବି କବାଟ ବନ୍ଦ କରିକି ସିଏ ତାଙ୍କର ଗୋଟେ ଅଲଗା କୋଠରେ ଶୋଇଥିଲେ। ସେଥିପାଇଁ ପୁଅଙ୍କ କହିବା ଅନୁସାରେ ପୁଅ ସେ କିଛି ଜାଣିପାରିନାହାନ୍ତି ଯେ ବିଳମ୍ବିତ ରାତିରେ କେତେବେଳେ ଘଟଣାଟି ଘଟିଛି ସେ ଜାଣିନାହାନ୍ତି। ଭିତରେ ଜଳୁଥିଲା ମାନେ ନିଆଁ ଘର ଭିତରେ ନିଆଁ ଜାଳି ସେ ଶୋଇଥିଲେ? ହଁ, ବୃଦ୍ଧା ଯେହେତୁ ଆମର ଏରିଆରେ ଅତ୍ୟଧିକ ଶୀତ ହେତୁ ବୃଦ୍ଧା ଜଣକ ନିଆଁ ଜାଳି ଶୋଇଥିଲେ। ଓକେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେଣି? ଏଫଆଇଆର ଦେବା ପରେ ପୋଲିସ କ'ଣ କହୁଛି ଘଟଣାସ୍ଥଳରେ ପହଞ୍ଚି? ଆଜ୍ଞା, ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଶବ ଜବତ କରିଛି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ନିମନ୍ତେ ଝରିକା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଜୟଶ୍ରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।